ରାଜ୍ୟରେ ଧାମନଗରକୁ ନେଇ ଜୋର ଧରିଛି ରାଜନୀତି। ଧାମନଗରବାସୀଙ୍କ ମନ ଜିଣିବା ପାଇଁ ବିଭିନ୍ନ ଦଳର ତୁଙ୍ଗ ନେତାମାନେ ଗୋଟିଏ ପ୍ରକାର କସରତ ଆରମ୍ଭ କରିସାରିଲେଣି। ବିରୋଧୀମାନେ ଅବନ୍ତୀ ଦାସଙ୍କୁ ବଦନାମ କରିବାରେ ଲାଗି ପଡ଼ିଛନ୍ତି। ହେଲେ ବିରୋଧୀ ଯେତେ ବଦନାମ କଲେ ମଧ୍ୟ ଗୋଟେ ପରେ ଗୋଟେ ପାହାଚ ଆଗକୁ ବଢ଼ି ଚାଲିଛନ୍ତି ଅବନ୍ତୀ ଦାସ। କୁହାଯାଉଛି ଧାମନଗରକୁ ପ୍ରଚାର ପ୍ରସାର କରିବା ପାଇଁ ଆସୁଛନ୍ତି ତିନି କେନ୍ଦ୍ରମନ୍ତ୍ରୀ। ଏହି ତିନି ମନ୍ତ୍ରୀ ଧାମନଗରବାସୀଙ୍କ ମନ ଜିଣିବା ପାଇଁ ଏବଂ ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ୍ ମାଗିବା ପାଇଁ ଆସୁଛନ୍ତି। ହେଲେ ଧାମନଗରବାସୀ ଜାଣିସାରିଲେଣି ଏ ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର। ନବୀନ ପଟ୍ଟନାୟକ ସବୁ ଜିନିଷ ଦେଇଛି, ଆଉ ଲୋକଙ୍କର ଭର୍ତ୍ତା କରିଛି, ଛୁଆଙ୍କୁ ଜୋତା କତୁରୁ ସାର୍ଟ ପର୍ଯ୍ୟନ୍ତ ଆଜ୍ଞା ଦେଇଛି, ସବୁ ଜିନିଷ ଆଜ୍ଞା ନବୀନ ପଟ୍ଟନାୟକ ଦେଉଛି। ଆଜ୍ଞା ଆମେ ତ ଯାହା ବି ହେଉ ଏଠିକା ଲୋକଙ୍କର ମତ ଯେ ନବୀନ ପଟ୍ଟନାୟକ ଛଡ଼ା ଭୋଟ ଆମେ କାହାକୁ ଦେବୁନୁ, ମୋ ମତ ନବୀନ ପଟ୍ଟନାୟକ ଦେବୁ। ହଁ ନିଶ୍ଚିତ ଭାବରେ ମୋର ବିଶ୍ୱାସ ବିଜେଡ଼ି ଜିତିବ। ନବୀନ ପଟ୍ଟନାୟକ ଭଲ ପାଉ? ହଁ ନବୀନ ପଟ୍ଟନାୟକ ମୁଁ ଦେବି, ମୁଁ ବେଳୁରୁ ଦେଇ ଆସିଛି। ନାଇଁ ବିଜୁ ପଟ୍ଟନାୟକ ବହୁତ କିଛି କାମ କରିଛନ୍ତି, ବିଜୁ ପଟ୍ଟନାୟକ ଯଦି ହୃଦାନ ବାବୁ ଥାନ୍ତେ ବଞ୍ଚିକି, କିନ୍ତୁ କେହି ଏଠି ସେତେ ମନ୍ତ୍ରୀ ହେଇକି ବର୍ତ୍ତମାନ ବସିଥାନ୍ତେ। ଯାହା ବି ହେଇଯାଉ ଆମେ ଏ ଧାମନଗର ଅଞ୍ଚଳ ଲୋକ, ଆମେ ପ୍ରାଣେ ପ୍ରାଣେ ଲାଗିଛୁ। ଧାମନଗରବାସୀ ଜାଣିଛନ୍ତି ଦୀର୍ଘ ସମୟ ଧରି ଧାମନଗରରେ ବିଜେପି କେମିତି ଶାସନ କରିଛି। ସାମାନ୍ୟ ଘର ଖଣ୍ଡେ ଦେଇପାରିଲେନି ଏ ବିଜେପି ବିଧାୟକ। ୟା ପୂର୍ବରୁ ଆମର ଯିଏ ନେତା ଥିଲେ MLA ଥିଲେ ବିଷ୍ଣୁ ସେଠୀ, ବିଗତ 2018 ମସିହାରେ ମୋର ଘର ଜଳି ଯାଇଥିଲା, ଭୟଙ୍କର ପରିସ୍ଥିତି ଥିଲା, ଗାଡ଼ି ପୋଡ଼ି ଯାଇଥିଲା, ଖାଇବାକୁ ଚାଉଳ ବି ନଥିଲା। ବିଷ୍ଣୁ ସେଠୀ ଆମ ଘରକୁ ଏଇ ଯେଉଁ ଘର ଦେଖୁଛନ୍ତି ଏଇଟା ହେଲା ଆମ ଗାଁ ଠାକୁର ଘର, ସେତେବେଳେ ଏଇଟା ମାଟି ଥିଲା। ଏଇ ପିଣ୍ଡାରେ ମୋର ଏବେ ବି କହିକି ଯାଇଥିଲେ, ମୁଁ ଯେତେବେଳେ MLA ହେବି ବରଗଢ଼ିଆ ରାସ୍ତା ଦାୟିତ୍ୱ ମୋର, ମୁଁ ମୋ ପକେଟ୍ରୁ କରିବି। ସେଇଟା 3.5 ବର୍ଷ ବିତିଗଲା କିନ୍ତୁ ଗାଁ ରାସ୍ତାରେ ମାଟି ମୁଠେ ପଡ଼ିଲାନି, ସେଥିପାଇଁ ଦାୟୀ କିଏ ଆପଣ କୁହନ୍ତୁ? ଯଦି MLA ପାୱାର ପାରିଲା ମାନେ ପାଇସାରିଲା ପରେ ଯଦି ଏ ଗାଁରେ ମାଟି ମୁଠେ ପଡ଼ିପାରିଲା ନାହିଁ, କେଉଁ ମାନେ କୌଣସି ଛୋଟ ପିଲା ବି ବିଶ୍ୱାସ କରିବନି କି ସିଏ ଆମ ପାଇଁ କୌଣସି ଉନ୍ନତମୂଳକ କାମ କରିବେ। ଏଇଟା ମୋର ମତ। ନବୀନ ଆମକୁ ଚାଉଳ ଦେଇକି ଆମ ଜୀବନ ବଞ୍ଚେଇଛି, ଏଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଭର୍ତ୍ତା ବି ଆମକୁ ଦେଉଛି, ବିଧବା ଭର୍ତ୍ତା ପାଇଁ ଇଏ ଭର୍ତ୍ତା ଦେଉଛି, ଆଉ ବହୁତ ଖୁସି ଲାଗୁଛି। ଇଏ ନବୀନ ଆମକୁ ବହୁତ ଦୁନିଆରେ ଚଳେଇଛି। ଆଉ କ'ଣ ଲାଗୁଛି ଆପଣଙ୍କୁ ଯେଉଁ ନିର୍ବାଚନ କଥା ଏବେ ଉଠୁଛି, ଏଠି କାହାର ଜିତ୍ କାହାର ପଟ ହବ? ଇଏ ତ ହେଉଛି ପାଇବ ଫୁଲ ହଉ ନା କ'ଣ, ଇଏ ଶଙ୍ଖ ଚିହ୍ନ ପାଇବ, ଶଙ୍ଖ ଚିହ୍ନ ପୁରା ପାଇକି ଅଛି। ହଁ ଆଉ ନବୀନ ସରକାର ଏଠି କ'ଣ ବିକାଶମୂଳକ କାର୍ଯ୍ୟ କରିଛନ୍ତି ମହିଳାମାନଙ୍କ ପାଇଁ, ବିଶେଷ କରି କ'ଣ ନବୀନ ଘର ଦ୍ୱାର ଦେଉଛି, ସବୁ କଥାରେ ସବୁ ଉନ୍ନତି ଆପଣଙ୍କୁ ମିଳୁଛି ଘରଠୁ ଭତ୍ତା ସବୁ? ଆମକୁ ଘର ମିଳିନି, ଭତ୍ତା ମିଳୁଛି, ଚାଉଳ ମିଳୁଛି, ଘର ମିଳିନି, ମିଳିବ ଫର୍ମ ପକେଇଛି, ମିଳିବ ଆଉ କ'ଣ। ସବୁ ଠିକ୍ ସମୟରେ ମିଳୁଛି ନା କିଛି ବିଳମ୍ବ? ନା ନା ସବୁ ସମୟରେ ମିଳୁଛି, ଟଙ୍କା ବି ଦେଉଛି ଗଭର୍ଣ୍ଣମେଣ୍ଟରୁ, ତ ସେ ଇଏରେ ନବୀନ ଟଙ୍କା ଦେଉଛି, ଚାଉଳ ମାଗଣା ଚାଉଳ ଦେଉଛି, ଆଉ କ'ଣ ଦିଅନ୍ତା? ଏଥର ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଆମ ନବୀନ ବାବୁ ଆଉ ନବୀନ ବାବୁ। ଧାମନଗରବାସୀ ଏବେ ଦେଖିବାକୁ ଚାହୁଁଛନ୍ତି ମହିଳା ବିଧାୟକ ଅବନ୍ତୀ ଦାସଙ୍କୁ। ଧାମନଗରରୁ ଭିଡ଼ିଓ ଜର୍ନାଲିଷ୍ଟ ସନ୍ମୁଖ ରାଓଙ୍କ ସହ ସରୋଜ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।